ଗୋଟିଏ ଜଙ୍ଗଲରେ ମୂଷା ଓ ବିରାଡ଼ି ଭାରି ସାଙ୍ଗ ହୋଇ ରହିଥାନ୍ତି। ବିରାଡ଼ି ଗଛ ଉପରେ ଚଢ଼ି କୁନି କୁନି ଚଢ଼େଇ ପିଲାଙ୍କୁ ମାରି ଖାଉଥାଏ, ଆଉ ମୂଷା ଗଛ ତଳୁ ମାଟି ଖୋଳି କଫି ମଞ୍ଜି, ଚିନାବାଦାମ ଖାଇ ଦିନ କାଟୁଥାଏ। ଦିନକର କଥା, ମୂଷା ବିରାଡ଼ିକୁ ଡାକି କହିଲା, ବିଲେଇ ନାନୀ, ବାଦାମ ଖାଇ ଖାଇ ପାଟି ପିତା ହେଇଗଲାଣି। ଏଇ ନଈ ଆରପାରିରେ ଗୋଟେ ଗାଁ ଅଛି, ଚାଲ ଆମେ ସେଇ ଗାଁକୁ ଯିବା। ସେଠି ମଣିଷମାନଙ୍କର ଘର। ତମେ ତାଙ୍କ ରୋଷେଇ ଘରେ ରହି ମାଛ, ଶୁଖୁଆ, କ୍ଷୀର, ଦହି ଏମିତି କେତେ ସୁଆଦିଆ ଖାଇବା ଖାଇବ, ଆଉ ମୁଁ ଭଣ୍ଡାର ଘରେ ରହି ମୁଗ, ବିରି, ଚାଉଳ, ଗହମ ମନ ଖୁସିରେ ଖାଇବି। ଭାରି ମଜା ଲାଗିବ। ଏଇ କଥା ଶୁଣି ବିଲେଇ ବହୁତ ଖୁସି ହେଇଗଲା। କହିଲା, କୋଷେ ନୁହେଁ କି 2 କୋଷ ନୁହେଁ, 15 କୋଷ ବାଟ। ପହଁରା ନ ଜାଣି ପାରି ହେବା କେମିତି? ହସି ହସି ମୂଷା କହିଲା, ତମେ ଜାଣିନ କି ନୌକା ତିଆରି କରିବା, ନଈ ହୋଇବା ପାରି, ସୁଲୁ ସୁଲୁ ବା ବହିବ, ଭୋକ ହେବନି ବାରି। ବିରାଡ଼ି କହିଲା, ଆମକୁ କ'ଣ ଡଙ୍ଗା ତିଆରି କରି ଆସିବ? ମୂଷା ଭାରି ବୁଦ୍ଧିଆ। ସେ ତରବର ହୋଇ କାହୁଁ ଖୋଜି ଆଣି କଅଁଳିଆ ଶାଗୁଆ ଖଜୁରୀ ଗଛ ସବୁ ଜମା କଲା। ନିଜ ମୁନିଆ ଦାନ୍ତ ଲଗାଇ ଗଛ ଭିତରକୁ କୋରି କୋରି ବେଶ ଭଲ ଖୋଳଟିଏ ତିଆରି କରିଦେଲା। ବିରାଡ଼ି କହିଲା, ଏଥିରେ ଆମେ ଦୁହେଁ ଖୁସିରେ ବସିପାରିବା। ଖୋଳ ବାହାରେ ମୁନିଆ ଦାଢ଼ୁଆ ଯେଉଁ କେଞ୍ଚ ସବୁ ବାହାରିଥିଲା, ବିରାଡ଼ି ନଖରେ ରାଞ୍ଚୁଡ଼ି ରାଞ୍ଚୁଡ଼ି ସବୁ ସଫା କରିଦେଲା। ଭାରି ବଢ଼ିଆ ଡଙ୍ଗାଟିଏ ହେଇଗଲା। ଯୋଡ଼ିଏ ବରଡାଳରେ କାତ ଦୁଇଟି ତିଆରି ହେଲା। ଆଗ ପଛ ନ ବିଚାରି ଦୁହେଁ ଡଙ୍ଗାଟିକୁ ନଈରେ ମେଲିଦେଲେ। ଡଙ୍ଗା ଭାସିବାକୁ ଲାଗିଲା। ମୂଷା କାତ ମାରୁଥାଏ, କୂଳରେ ଥିବା ବିରାଡ଼ି ଦୌଡ଼ି ଟାଣୁଥାଏ। ଦୁହେଁ ଯାକ ଭାରି ସାଙ୍ଗ। ସୁଲୁସୁଲିଆ ପବନରେ ମନ ମଉଜରେ ଗୀତ ଗାଇ ଗାଇ ଦୁହେଁ ଡଙ୍ଗାରେ ଭାସି ଭାସି ଚାଲିଥାନ୍ତି। କିଛି ବାଟ ଗଲା ପରେ ଗାଁ ଅଳ୍ପ ଅଳ୍ପ ଦିଶୁଥାଏ। ହେଲେ 20 କୋଶ ନଈ, ତା ଆରପାରିରେ ଗାଁ। ଏତେ ବାଟ ଯିବା କ'ଣ ସହଜ? ଦିନେ ଗଲା, 2 ଦିନ ଗଲା, ଚାହୁଁ ଚାହୁଁ 3 ଦିନ ଗଲା। ପାଖରେ ଥିବା ଚଢ଼େଇ ମାଉଁସ ବି ସରିଲାଣି। ଚିନା ବାଦାମର ଚୋପା ସୁଦ୍ଧା ନାହିଁ। ଆହୁରି ଅନେକ ବାଟ। ଭୋକରେ ପେଟ ଜଳିଲାଣି ଯେ କ'ଣ କରାଯିବ? ଭାଳେଣି ପଡ଼ିଲା। ବିଲେଇ କହିଲା, ଭୋକ ବିକଳରେ ଉଡ଼ିଲା ହଂସା, କେତେ ବାଟ ଆଉ ଅଛି ଲୋ ମୂଷା? ମୂଷା ତ ବାଟ କଢ଼େଇ ଆଣିଛି, ଆଉ ଯାଏ କୁଆଡ଼େ? କହିଲା, ଏଇଟି ଗାଁ ଦିଶିଲାଣି, ଆଉ ଅଳ୍ପ ବାଟ। ସୁଲୁସୁଲିଆ ପବନ ବହୁଛି, ତମେ ଟିକିଏ ଶୋଇପଡ଼। ବିଲେଇ ନାନୀ ତ ସୁକୁମାରିଆ, ଭୋକଟା ତାକୁ ବେଶ ବାଧେ। ଭୋକ ବିକଳରେ କାହାକୁ ବା ନିଦ ନ ମାଡ଼େ। ଚାହୁଁ ଚାହୁଁ ଆଖି ବୁଜିଦେଲା। ହେଲେ ଓପାସ ପେଟ। ଡଙ୍ଗାଟା ଟିକେ ଚହଲି ଗଲେ ନିଦ ଭାସି ଯାଉଥାଏ। ଚମକି ପଡ଼ୁଥାଏ, କହୁଥାଏ, ମୂଷା ଲୋ, ପେଟରେ ଜଳିଲା ନିଆଁ, ଆଉ କେତେ ବାଟ ଅଛି ଲୋ ଗାଁ? ମୂଷା ଚିଁ ଚିଁ ହୋଇ କହୁଥାଏ, ଭାରି ଭୋକ ହେଲାଣି ବିଲେଇ ନାନୀ, ଆସ ଆସ, ପାଣି ମୁନ୍ଦାଇ ମୁନ୍ଦାଇ ପିଇଦେବା। ଦୁହେଁ ତରତର ହୋଇ ପାଣି ପିଇବା ବେଳକୁ ଥୁ ଥୁ କରିବାକୁ ଲାଗିଲେ। ଖାଲି ପେଟକୁ ଏ ଲୁଣି ପାଣି ପେଟରୁ ଓକାରି ଉଠୁଥାଏ। ପୁଣି ପେଟରେ ଭୋକ, ତା ସହିତ କାତ ମରା। ବିଲେଇ ହାଲିଆ ହୋଇ ଆପଣ ପଞ୍ଜରେ ମୁହଁ ଗୁଞ୍ଜି ଶୋଇପଡ଼ିଲା। ମୂଷାର ବି ସମାନ ଦଶା। ସେ ମଧ୍ୟ କହି ପକାଇଲା, ପାରିବିନି ସହି ପେଟ ବିକଳ, କାତ ମାରିବାକୁ ନାହିଁ ଆଉ ମୋ ବଳ। ସେ ବି ହାତ ଗୋଡ଼ ସବୁ ଜାକି ଜୁକି ହୋଇ ଶୋଇପଡ଼ିଲା। ଡଙ୍ଗା ଚାଲିଥାଏ। ନଈ ଆରପାରିରେ କେବେ ଲାଗିବ କେଜାଣି, ଆଖି ପାଉନଥାଏ। ଚାହୁଁ ଚାହୁଁ 5 ଦିନ ହେଇଗଲା। କେତେବେଳେ ନିଦ ମାଉସୀ ଆସି ବିଲେଇ ନାନୀ ପାଖରେ ପହଞ୍ଚି ଯାଇଛି, ତା କେହି ଜାଣିପାରିନଥାନ୍ତି। ତା ନହେଲେ ଆଖିକୁ ଏତେ ନିଦ ଆସିଥାନ୍ତା କୁଆଡ଼ୁ? ଡଙ୍ଗା ବେଶୀ ଚହଲିଗଲେ ବିକଳ ହୋଇ ଆଖି ମେଲି ଚାହିଁ ପକଉଥାଏ। ପେଟର ଜାଳରେ ମରିବି ଭାଇ, ଆଉ ଗାଁ ମୁହଁ ଦେଖିବି ନାହିଁ। ମୂଷା ତ ନିଜେ ଏତିକି କରିଛି, ସେ ବା କ'ଣ କରିବ? ତୁନି ହୋଇ ପଡ଼ି ରହିଲା। ହେଲେ ତା ଆଖିରେ ବି ନିଦ ନାହିଁ। ବିରାଡ଼ିର ଘମାଘୋଟ ନିଦ ଦେଖି ମୂଷା ବିଚାରିଲା, ମୋ ପରି ବୋକି କେହି ନଥିବେ। ଖଜୁରୀ ଗଛରେ ଡଙ୍ଗା ତିଆରି ହୋଇଛି, ତା ଖୋଳ ଏବେ ବି ଶୁଖି ନାହିଁ, ସେଥିରେ ରସ ବି ଅଛି। ହେଲେ ମୁଁ ଭୋକରେ କାହିଁକି ମରୁଛି? କୋରି କୋରି ଖାଇଲେ ତ ଦୁଃଖ ଯାଆନ୍ତା, ମୋ ଭୋକ ବି ଯାଆନ୍ତା। ଏମିତି ବିଚାରି ଆପଣା ମୁନିଆ ଦାନ୍ତରେ କୁଟୁ କୁଟୁ କରି ଖୋଳି ଖାଇଲା। ଏହି ଶବଦରେ ବିଲେଇର ନିଦ ବି ଭାଙ୍ଗିଗଲା। ପଚାରିଲା, ଶବଦ କୋଉଠୁ ଆସୁଛି ମୂଷା? ମୂଷା ଚିଁ ଚିଁ ହେଇ କହିଲା, ମୋ ଜୀବନରେ ନାହିଁଟି ଆଶା, ସପନ ଦେଖିଥିବି। କହି ବିଲେଇ ଆଖି ବୁଜି ପୁଣି ଶୋଇପଡ଼ିଲା। ନିଦ ତ ନିଦ, ଘମାଘୋଟ ନିଦ, ତହିଁରେ ପୁଣି ଘଡ଼ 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 ଶବ୍ଦ। ବେଳ କାଳ ଉଣ୍ଡି ମୂଷା ପୁଣି କୁଟୁ କୁଟୁ କରି ଖାଇବାକୁ ଲାଗିଲା। ବା ବାରେ, ନଡ଼ିଆ ଲଡ଼ୁ ପରି ଲାଗୁଛି, କେଡ଼େ ସୁଆଦ। କୁଟୁ କୁଟୁ ଶବ୍ଦରେ ବିଲେଇର ନିଦ ପୁଣି ଭାଙ୍ଗିଗଲା। ସେ କହିଲା, ମୂଷା, ଏ ମୂଷା। ମୂଷା ମଲା ପରି ପଡ଼ି ରହିଲା। ଖାଲି ସେତିକି ନୁହେଁ, ଘୁଙ୍ଗୁଡ଼ି ମାରିବାକୁ ବି ଲାଗିଲା। ବିଲେଇ କହିଲା, ନା, ସପନ ଖାଇବାରେ ମୋର ରହିଛି ମନ, ଦେଖୁଛି ଶୋଇ ମୁଁ ତୁଚ୍ଛ ସପନ। ଭୋକ ବିକଳରେ ବିଲେଇ ପୁଣି ଶୋଇପଡ଼ିଲା। ମୂଷା ତାର କୁଟୁ କୁଟୁ କରି ଖାଇବାରେ ଲାଗିଥାଏ। ଦେଖିଲା ବେଳକୁ ଡଙ୍ଗାରେ ବଡ଼ କଣାଟିଏ ହେଇଗଲାଣି। ମୂଷା ଭୟରେ ଥର ଥର ହେଲା। ମନକୁ ବୁଝାଇଲା, ନାଇଁ ମ, ଗାଁଟା ଦିଶିଗଲାଣି, ଏହି ତ କୂଳରେ ଲାଗିଯିବ ଆଉ। ବିଲେଇ ଶୋଇପଡ଼ିଥିଲା, ହଠାତ୍ ଉଠି ପଡ଼ିଲା। ଡେଇଁ ପଡ଼ି କହିଲା, ଡଙ୍ଗାରେ ପାଣି କେମିତି ପଶିଲା? ମୂଷା ଭୟରେ ଥରୁଥାଏ। ହଠାତ୍ ବିଲେଇ ଦେଖିଲା ପାଣିରେ ଖଜୁରୀ କାଠର ଗୁଣ୍ଡ ଭାସୁଛି, ଆଉ ମୂଷା ତୁଣ୍ଡରେ ଖଜୁରୀ ଗଛର ରସ ଲାଗିଛି। ଆଉ ବୁଝିବାକୁ କିଛି ବାକି ରହିଲାନି। ବିଲେଇ ନିଶ ଫୁଲେଇ କହିଲା, ଆଚ୍ଛା, ଏତେ ଚାଲାକି! ଚୁପ୍ ଶୈତାନୀ, ଏତିକି ଗୁଣ! ରହ, ଆଜି ତୋର ନେଉଛି ପ୍ରାଣ। ତହିଁରେ ଦି ଜଣ ଗଡ଼ାଗଡ଼ି ହେଉଥାନ୍ତି। ଚାଲାକ ମୂଷା କହିଲା, ବିଲେଇ ନାନୀ, ଏମିତି ଯଦି ହବା ଦୁହେଁ ବୁଡ଼ି ମରିବା। ଆଉ ଟିକିଏ ପରେ କୂଳ ହୋଇଯିବ। ଶୁଖିଲାକୁ ଗଲେ ମୋତେ ତମେ ଖାଇଦେବ। ତମ ଭୋକ ଯିବ, ମୋ ଦୁଃଖ ବି ଯିବ। ବିଲେଇ ଟିକିଏ ଅଟକି ଗଲା। ସତକୁ ସତ ଡଙ୍ଗା ଭାସି ଭାସି କୂଳରେ ଲାଗିଲା। ଯେମିତି କୂଳରେ ଲାଗିଛି, ଦୁହେଁ ଯାକ ଶୁଖିଲାକୁ ଡେଇଁ ପଡ଼ିଲେ। ଚାହୁଁ ଚାହୁଁ ଡଙ୍ଗାଟି ବୁଡ଼ିଗଲା। ମୂଷା ଭାବିଥିଲା ଶୁଖିଲାକୁ ଗଲେ ଖସି ପଳେଇବ, ହେଲେ ଓଦା ସରସର ଦେହଟା ଭାରି ଓଜନିଆ, ହଲିବାର ଚାରା ନାହିଁ। ବିଲେଇ ତା ବେକଟାକୁ ଧରି କହିଲା, ବୁଡ଼େଇ ମାରିବୁ ବୋଲି ଭାବିଥିଲୁ, ହେଲେ ଏବେ ତୁ ମୋ ପେଟରେ ରହିବୁ। ମୂଷା ବିକଳ ହୋଇ ଚିଁ ଚିଁ ହେଲା। କହିଲା, ମୋତେ ତମେ ଖାଅ, ହେଲେ ଲୁଣି ପାଣିରେ ମୋ ଦେହ ଗନ୍ଧଉଛି, ଖାଇଲେ ତମର ବାନ୍ତି ହେଇଯିବ। ପୁଣି ତମ ଦେହ ଓଦା ସରସର, ଖରାରେ ବସି ଆଗ ଦେହକୁ ଶୁଖାଇ ଦିଅ, ତାପରେ ଖାଇବ। ତମକୁ ଏଠିକି ଡାକି ଆଣି ମୁଁ ବଡ଼ ଦୋଷ କରିଛି। ତମକୁ ଓପାସରେ ମାରିଛି। ମୋ ପାପର ଫଳ ମୁଁ ଭୋଗିବାକୁ ରାଜି। ବିଲେଇ କହିଲା, ଆଚ୍ଛା, ତୁ ଏଡ଼େ ସିଆଣି, ଖସିଯିବୁ ନା? ମୂଷା କହିଲା, ଖସିବାକୁ ତ ବଳ ନାହିଁ। ଖରାରେ ନ ଶୁଖିଲେ ଆମେ ଦୁହେଁ ସନ୍ନିପାତରେ ମରିଯିବା। ଖରାରେ ଶୁଖିଲା ପରେ ତମେ ମୋତେ ଖାଇପାରିବ। ଟିକିଏ ବୁଝି ବିଚାରି ବିଲେଇ କହିଲା, ହଉ ଠିକ୍ ଅଛି। ଖରାରେ ନିଜ ଦେହକୁ ଶୁଖାଇଲେ। ମୂଷାର ତ କୁନି ଦେହଟା ଚାହୁଁ ଚାହୁଁ ଶୁଖିଗଲା, ଆଉ ବିଲେଇର ଲୋମ ଗୁଡ଼ାକ ଶୁଖିବାକୁ ସମୟ ଲାଗିଲା। ମୂଷା ଦେଖିଲା ବିଲେଇର ନଜର ଆଉ ତା ଆଡ଼େ ନାହିଁ। ତେଣୁ ମୂଷା କାଳ ବେଳ ଦେଖି କୁଟୁରୁ କୁଟୁରୁ କରି ବାଲି ଖୋଳି ସାନ ଗାତଟିଏ କରିଦେଲା। ଧୋବ ଫର ଫର ବିଲେଇ ମୂଷି ସାଜି ସୁଜି ହୋଇ କହିଲା ହସି, ଏଥର ଖାଇବି ମୂଷା ମାଉସୀ, ଟୁକୁ ମୁସିଲୋ ଟୁକୁ ମୁସି। ମୂଷା କହିଲା, ଖାଉଥା ବିଲେଇ, ଖାଉଥା ବସି, ଟୁପକିନା ମୁଁ ଯାଉଛି ଖସି। କହୁ କହୁ କୁନି ଗାତ ଭିତରେ ମୂଷା ପଶିଗଲା। ରାଗରେ ବିଲେଇ ଥରୁଥାଏ। ଗାତ ଭିତରୁ ମୂଷା କହିଲା, ଆସନ ପକାଇ ରହିଛି ବସି, ଖାଇବୁ ପରା ଆସିଲ ପୁସି। ରାଗରେ ବିଲେଇ ଫଁ ଫଁ ହୋଇ କହିଲା, ରହ ରହ, ମୁଁ ଏଇଠି ଜଗି ବସିଥିବି। ଯେତେବେଳେ ବାହାରକୁ ଆସିବୁ ତତେ ମୁଁ ଖାଇବି। ବାହାରକୁ ନ ଆସିଲେ ଶୁଖି ଶୁଖି ମରିବୁ। ମୁଁ ଖୁସି ହେବି। ମୁଁ ଏଇଠି ଛକିଥିବି, ତତେ ଖାଇବି, ହଁ ଖାଇବି। ମୂଷା ଖଜୁରୀ ରସ ଖାଇ ବେଶ ବଳୁଆ ହୋଇଥାଏ। ଗାତ ଭିତରେ ଆହୁରି ସୁଡ଼ଙ୍ଗ କରି ଗୋଟେ ଭଣ୍ଡାର ଘରେ ପଶିଗଲା। ବିଲେଇ ମୂଷାକୁ ଛକି ବସିଥାଏ, ଭାବୁଥାଏ, ମୂଷା ଦେଖିଲେ ଧରିବି, ଖାଇବି, ଏ ମୋର ପଣ। ଏଇ ଦିନଠାରୁ ମୂଷା ବିଲେଇର ଅପଡ଼ ହେଇଗଲା। ମୂଷା ଦେଖିଲେ ବିଲେଇ ଝାମ୍ପ ଦେଉଛି। କୁଡ୍ କିନା ଶବ୍ଦ ହେଲେ ବିଲେଇ ନିଦ ଭାଙ୍ଗିଯାଏ। ମୂଷା ଆସିଲା କି? ଏଣେ ମୂଷା ବି ଭାରି ହୁସିଆର, ବିଲେଇର ପାଖ ମାଡ଼ୁନାହିଁ, କାଳେ ବିଲେଇ ଧରି ପକେଇବ କି। ଆହା, ମୂଷା ବିଲେଇ ଯିଏ ଦିନେ ଏତେ ସାଙ୍ଗ ଥିଲେ, ସେମାନେ ଆଜି ଶତ୍ରୁ ହୋଇଯାଇଛନ୍ତି। ଆଶା କରୁଛୁ ଏଇ କାହାଣୀଟି ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର